ତାଙ୍କ ମଶାଣୀରେ ପରା ଘର ମୁଖ୍ୟ ଆବାସ କୈଳାସପୁର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କ ମଶାଣୀରେ ପରା ଘର ମୁଖ୍ୟ ଆବାସ କୈଳାସପୁର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କ ଭୂତ ଅଟେ ସହଚର ଓ ନାମ ପରା ମହେଶ୍ୱର ତାଙ୍କ ଚାଲ ପିନ୍ଧା ବାବାଟିଏ ସିଏ ବାଉଁଶ ବଳା ଶରୀର ତ୍ରିଶୂଳ ଧରିକି ବାବା କରେ ସଂହାର ତାଙ୍କୁ ଅଛି ଯଦି ପାଇବାର ଚଢା କଦଳୀ ନଡ଼ିଆ କ୍ଷୀର ତାଙ୍କୁ ଅଛି ଯଦି ପାଇବାର ପାଇ ପାରୁଥିବୁ ସମବାର